ସ୍ୱାଗତ। ଆମେ ଆଜିର ବିଜ୍ଞାନ କାଳାଂଶରେ କ'ଣ ପଢ଼ିବା ନା ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ଆବଶ୍ୟକତା। ମୁଁ ଏଇଠି ତୁମକୁ ଲେଖିଦେଇଛି କଳାପଟାରେ ବ୍ୟାୟାମର ଆବଶ୍ୟକତା। ବ୍ୟାୟାମ କରିବା ଦ୍ୱାରା ଆମର କ'ଣ କ'ଣ ହିତ ସାଧନ ହୋଇଥାଏ। ତୁମକୁ କାଲି ଚିତ୍ରରେ ଦେଖେଇଥିଲି ଆମ ଶରୀର କାହା କାହାକୁ ନେଇ ଗଠିତ ହୋଇଛି ବା କେଉଁ କେଉଁ ଅଂଶକୁ ନେଇକି। ଅସ୍ଥି, ମାଂସପେଶୀ ଏହାର ମୁଖ୍ୟତଃ ଅଂଶ ଏବଂ ଏହି ଅସ୍ଥି ଆଉ ମାଂସପେଶୀକୁ ନେଇ ଆମ ଶରୀର ଗଠନ କରାଯାଇଛି। ଏବଂ ଏହି ଅସ୍ଥି ଆଉ ମାଂସପେଶୀ ଆମ ଶରୀରରେ କେତେ ପରିମାଣରେ ରହିଛି, ତୁମ ପରି ଛୋଟ ପିଲାମାନଙ୍କ ଶରୀରରେ କେତେ ପରିମାଣରେ ରହିଛି, ତାହା ମଧ୍ୟ ତୁମମାନଙ୍କୁ ଗତକାଲି ଲାଇଭ୍ କ୍ଲାସ୍ରେ କହିଥିଲି। ତା ସହିତ ଆମର କେଉଁ କେଉଁ ଅଂଶ ଆଭ୍ୟନ୍ତରୀଣ ଅଙ୍ଗ, ଯାହାକି ଶରୀର ଭିତରେ ରହିଛି, ଆମେ ତାକୁ ଦେଖିପାରୁନଥାଉ ଏବଂ ତାହାର କାର୍ଯ୍ୟ କ'ଣ ଏବଂ ତାହା କିପରି ଗଠିତ, ତାହା ମଧ୍ୟ ତୁମକୁ କହିଥିଲି ଏବଂ ଚିତ୍ର ମଧ୍ୟ ତୁମକୁ ଦେଖାଇଥିଲି। ଆମେ ଆଜି ପଢ଼ିବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ଆବଶ୍ୟକତା। ବ୍ୟାୟାମ କରିବା ଦ୍ୱାରା ପ୍ରତ୍ୟେକଟି ଅସ୍ଥି ଆମ ଶରୀରର କାର୍ଯ୍ୟକ୍ଷମ ହୋଇଥାଏ, ତାହା ଶକ୍ତିଶାଳୀ ହୋଇଥାଏ ଏବଂ ତା'ର ବୃଦ୍ଧି ଘଟିଥାଏ। ଏବଂ ଏହି ଅସ୍ଥି ଆଉ ମାଂସପେଶୀ ବ୍ୟାୟାମ କରିବା ଦ୍ୱାରା କ'ଣ ହୋଇଥାଏ ନା ଦୃଢ଼ ହୋଇ ସବୁବେଳେ କାର୍ଯ୍ୟ କରିବାକୁ ତାହା ଆଗ୍ରହ ପ୍ରକାଶ ପାଇଥାଏ। ଆଉ ଯେଉଁ ଅସ୍ଥି ଗୁଡ଼ିକ ଦୁର୍ବଳ ହୋଇପଡ଼େ, ଯଦି ଆମେ ଶାରୀରିକ ବ୍ୟାୟାମ ଯୋଗ କିଛି କରିବା, ତାହେଲେ ସେଗୁଡ଼ିକ ପୁଣି କାର୍ଯ୍ୟକ୍ଷମ ହୋଇପାରିବ ଏବଂ ତାହାର ସଂକୋଚନ ଏବଂ ପ୍ରସାରଣ। ସଂକୋଚନ କହିଲେ କ'ଣ? ଚାକି ହୋଇଯିବା। ପ୍ରସାରଣ କହିଲେ ତାହା ଛୋଟରୁ ବଡ଼ ହେବା। ସଂକୋଚନ ପ୍ରସାରଣ ଠିକ୍ ଭାବରେ ମଧ୍ୟ ହୋଇପାରିବ। ତେଣୁ ସେଇ ପଏଣ୍ଟ ଗୁଡ଼ିକ କ'ଣ ଲେଖିବା ଆମେ ନା ବ୍ୟାୟାମ କରିବା ଦ୍ୱାରା ଅସ୍ଥି ଓ ମାଂସପେଶୀର ବୃଦ୍ଧି ଘଟେ, ତାହା ଛୋଟରୁ ବଡ଼ ହୁଏ ବା ବିକଶିତ ହୁଏ। ମାଂସପେଶୀର ସଂକୋଚନ ଓ ପ୍ରସାରଣ ଠିକ୍ ଭାବରେ ହୋଇଥାଏ। ଦେଖ, ତୁମକୁ ଦେଖେଇଲି ଏଠି, ଆମେ ଯେତେବେଳେ ଗୋଟେ ରବରକୁ ଟାଣୁଛେ, ରବରଟି ଯେତିକି ଅଛି ତାକୁ ଟାଣିବା, ପ୍ରସାରିତ କରିବା ଦ୍ୱାରା ତାହା ଛୋଟରୁ ବଡ଼ ହେଉଛି। ସେହିପରି ଆମ ଶରୀର ଯେତେବେଳେ ଆମେ ବ୍ୟାୟାମ କରୁଛେ, ଛୋଟ ଦ୍ରୁତ ବ୍ୟାୟାମ କରୁଛେ, ସୂକ୍ଷ୍ମ ବ୍ୟାୟାମ କରୁଛେ, ବିଦ୍ୟାଳୟରେ ହେଉ କିମ୍ବା ଘରେ ହେଉ, ଆମେ ଯେଉଁ ଏକ୍ସରସାଇଜ ସବୁ କରୁଛେ, ତାକୁ କରିବା ଦ୍ୱାରା ଆମ ଶରୀରର ଅସ୍ଥି ଗୁଡ଼ିକ ଶକ୍ତ ହେଉଛି ବା ହାଡ଼ ଗୁଡ଼ିକ ଶକ୍ତ ହେଉଛି। ତା ସହିତ କାର୍ଯ୍ୟ କରିବାକୁ ମଧ୍ୟ ବଳ ଆମ ଶରୀରକୁ ଆସୁଛି। ତାହେଲେ ଯଦି ଆମେ କୌଣସି କାର୍ଯ୍ୟ ନ କରିବା, କୌଣସି ପରିଶ୍ରମ ନ କରିବା, ତାହେଲେ ଆମ ବଳ ବି ଆସିବ ନାହିଁ। ତେଣୁ ସୁସ୍ଥ ଶରୀର ପାଇଁ କ'ଣ ଆବଶ୍ୟକ ଆମ ଲେଖାଯାଇଛି। ସୁସ୍ଥ ଶରୀର ପାଇଁ ଶକ୍ତି ଯେପରି ଆବଶ୍ୟକ, ସେହିପରି ସୁସ୍ଥ ଶରୀର ପାଇଁ ମଧ୍ୟ ବ୍ୟାୟାମର ଆବଶ୍ୟକତା ରହିଛି। ଯଦି ବ୍ୟାୟାମ ପରେ ଆମେ କିଛି ସମୟ ବିଶ୍ରାମ ନେବା, ତାହେଲେ ତାହା ଶରୀର ପାଇଁ ଅତ୍ୟନ୍ତ ଭଲ। ବ୍ୟାୟାମ ପରେ କିଛି ସମୟ ବିଶ୍ରାମ ନେବା ଉଚିତ। ସେହିପରି ଖୋଲା ପଡ଼ିଆରେ ଦୌଡ଼ା ଦୌଡ଼ି କରିବା, ବିଭିନ୍ନ ପ୍ରକାରର ଖେଳ ଯଥା କବାଡ଼ି, ଖୋଖୋ, ପୁଚି, ଦଉଡ଼ି ଡିଆଁ ଇତ୍ୟାଦି ପ୍ରକାରର ଖେଳ ଖେଳିବା, ତାହେଲେ ମଧ୍ୟ ଆମର ପ୍ରତ୍ୟେକଟି ହାଡ଼ ଆଉ ମାଂସପେଶୀର ବିକାଶ ଘଟିବ। ସେଥିପାଇଁ ପିଲାମାନଙ୍କୁ ଦୌଡ଼ା ଶିଖାଯାଉଛି। ପୋଲିସ ଚାକିରି ହେଉ କିମ୍ବା ଯେକୌଣସି ଗୋଟେ ସରକାରୀ ପଦବୀରେ, ଉଚ୍ଚ ପଦବୀରେ ଆମେ ଚାକିରି କରିବା, ସେମାନେ ସବୁ ଟେଷ୍ଟ କରୁଛନ୍ତି। ଆଗ ଶାରୀରିକ ପରୀକ୍ଷା କରାଯାଉଛି ସେମାନଙ୍କ, ଫିଜିକାଲ୍ ଟେଷ୍ଟ, ତାକୁ ଇଂଲିଶରେ କୁହାଯାଉଛି ଫିଜିକାଲ୍ ଟେଷ୍ଟ। ତେଣୁକରି ସେମାନଙ୍କୁ ଛୋଟବେଳୁ ଦୌଡ଼ା ଶିଖାଯାଉଛି। ଦୌଡ଼ିବା, ଚାଲିବା, ତାପରେ ସ୍କିପିଂ କରିବା ବା ଦଉଡ଼ି ଡିଆଁ କରିବା। ତେଣୁ ସମସ୍ତ କାର୍ଯ୍ୟକୁ ଆମେ ଛୋଟବେଳୁ ଯଦି ଅଭ୍ୟାସ କରିବା, ଆମର ବ୍ୟାୟାମଟା ଆମର କ'ଣ ଅଭ୍ୟାସରେ ପରିଣତ ହୋଇଯିବ। ପ୍ରତିଦିନ ଆମେ ବ୍ୟାୟାମ ବିନା ବ୍ୟାୟାମରେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା କରିବା ନାହିଁ। ଯେକୌଣସି ସକାଳୁ ମୁଣ୍ଡ କୁଣ୍ଡାଇବା ମଧ୍ୟ ଗୋଟେ ବ୍ୟାୟାମ, କାରଣ ମୁଣ୍ଡ କୁଣ୍ଡାଇବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଏଠି ଯେଉଁ ମସ୍ତିଷ୍କରେ ଆମର ଠିକ୍ ରହିଥାଏ ଏବଂ ସମସ୍ତ କାର୍ଯ୍ୟ କରିବାକୁ ଆମକୁ ମଧ୍ୟ ଇଚ୍ଛା ହୋଇଥାଏ। ତେଣୁ ବ୍ୟାୟାମ ପରେ ବିଶ୍ରାମ ନେବା ଦ୍ୱାରା ମାଂସପେଶୀ ଗୁଡ଼ିକ ଦୃଢ଼ ହୋଇଥାନ୍ତି। ଏଣୁ ପ୍ରତ୍ୟେକ ବ୍ୟାୟାମ ପରେ କିଛି ବିଶ୍ରାମ ନେବା ଉଚିତ। ଦେଖିଲ ପିଲାମାନେ, ତୁମ ବହିରେ ଚିତ୍ର ଦେଇଛି। ପିଲାଟି ଦୌଡ଼ୁଛି, ଆଉ ଗୋଟେ ପିଲା ସେଠି ଛିଡ଼ା ହେଇଛି, ଆଉ ଗୋଟେ ପିଲା କ'ଣ କରୁଛି ନା ତେଲ ମର୍ଦ୍ଦନ କରୁଛି। ମାଂସପେଶୀକି ତା'ର ତେଲ ଦ୍ୱାରା କ'ଣ କରୁଛି? ଘର୍ଷଣ କରୁଛି। ତେଲ ଘଷିବା ଦ୍ୱାରା ଆମ ମାଂସପେଶୀରେ କ'ଣ ହେବ ନା ତେଲଟା ଶରୀର ଭିତରକୁ ଯିବ। ଶରୀର ଚିକ୍କଣ ଆଉ ସୁନ୍ଦର ଦେଖାଯିବା ସହିତ ଆମ ଶରୀର କ'ଣ ରହିବ ନା ମାଂସପେଶୀର ବିକାଶ ମଧ୍ୟ ଘଟିବ। ତେଣୁ ଏଠି ଲେଖାଯାଇଛି, ମାଂସପେଶୀ ଗୁଡ଼ିକର ମର୍ଦ୍ଦନ ମଧ୍ୟ ଏକ ଉତ୍ତମ ବ୍ୟାୟାମ। ହାତ ଗୁଡ଼ିକ, ହାତ ଗୋଡ଼ ଗୁଡ଼ିକୁ, ହାତର ଆଙ୍ଗୁଠି ଗୁଡ଼ିକୁ ଆମେ ଯେତେ କାର୍ଯ୍ୟକ୍ଷମ କରିବା, ତାହା ମଧ୍ୟ ଏକ ବ୍ୟାୟାମ। ଆମେ ଏକ୍ସରସାଇଜ କରୁଛେ, ଏଗୁଡ଼ା ସବୁ ଯେଉଁ କରୁଛେ, ଦ୍ରୁତ ବ୍ୟାୟାମ ବା ବ୍ୟାୟାମ ଯୋଗ ପ୍ରକାର 1, ପ୍ରକାର 2, ପ୍ରକାର 3 ତୁମକୁ ସବୁ ଶିଖାଯାଉଛି, ଗୁରୁଜୀ ଶିଖାଉଛନ୍ତି। ତେଣୁ ତାହା ମଧ୍ୟ ଏକ ବ୍ୟାୟାମ। ତେଣୁ ବହିରେ ଆମର କ'ଣ ଦେଇଛି? ବ୍ୟାୟାମର ଆବଶ୍ୟକତା। କାହିଁକି ଆମ ଶରୀରରେ ବା ଆମ ଦୈନନ୍ଦିନ ଜୀବନରେ ବ୍ୟାୟାମର ରହିଛି? କାରଣ ତା'ର କିଛି ଉପକାରିତା ଗୁଣ ଯୋଗୁଁ ଏହାକୁ ଆମର ପାଠ୍ୟପୁସ୍ତକରେ ଆମକୁ ଦିଆଯାଇଛି। ତେଣୁ ଆମେ ପ୍ରତିଦିନ ବ୍ୟାୟାମ କରିବା, ବ୍ୟାୟାମ ପରେ ବିଶ୍ରାମ ନେବା ଏବଂ ତା ସହିତ ସେହିପରି ପରିମାଣରେ ଆମେ ଖାଦ୍ୟ ମଧ୍ୟ ଖାଇବା। ଯେମିତି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ଆବଶ୍ୟକତା ରହିଛି, ସେହିପରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମର ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ପିଲାମାନେ